ମାଫିଆଙ୍କ କବ୍ଜାରେ ଗୋବରୀ ନଦୀ। ନଦୀ ଉପରେ ହେଉଛି ବେଆଇନ ଜବରଦଖଲ। ରାତି ଅଧରେ ମେସିନ ଲଗାଇ ଖୋଳିଦେଲେ ନଦୀ। ଏ ହେଉଛି ଜଗତସିଂହପୁର ଜମକୋଟି ପଞ୍ଚାୟତ ଗୋବରୀ ନଦୀର ଦୃଶ୍ୟ। ରାତି ଅଧରେ ମାଫିଆମାନେ ମେସିନ ଲଗାଇ ଏଠାରେ ମାଟି ଏବଂ ବାଲି ଖୋଳି ନେଇଥିବା ଅଭିଯୋଗ ହୋଇଛି। ଏନେଇ ପଞ୍ଚାୟତବାସୀ ତହସିଲ କାର୍ଯ୍ୟାଳୟରେ ଅଭିଯୋଗ କରିଥିଲେ, ମାତ୍ର ଅଭିଯୋଗକୁ କେହି ଶୁଣିନଥିବାର ପୁନର୍ ଅଭିଯୋଗ ଆଣିଛନ୍ତି ପଞ୍ଚାୟତବାସୀ। ଆମ ରାସ୍ତା କେମିତି ଯିବୁ, ଆମେ କେଉଁବାଟେ ଯିବୁ, ପାଣି ଆମର କେମିତି ବାହାରିବ, ଯେ 15ଟା ଗାଁ ଉପରକୁ ରହିଲା ସେ ପାଣି ଆସିଲେ କୁଆଡ଼େ ପଶିବ, କେଉଁ ବାଟେ ଯିବ, ଇଏ ତ ସବୁ ବନ୍ଧବାଡ଼ କରିଦେଲେ ଗାଡ଼ିଆ କରିଦେଲେ, ଆମେ କ'ଣ କରିବୁନି। ଆର କାଲି 10,000 କାଟିଦିଅନ୍ତି, ରସିଦ କାଟିଦିଅନ୍ତି, 90 ବର୍ଷ ପାଇଁ କାଟିଦିଅନ୍ତି, 99 ବର୍ଷ ପାଇଁ କାଟିଦିଅନ୍ତି। ଏମିତି କମ୍ପ୍ଲେନ୍ କଲାପରେ କାଲି ସେ ଲୋକ ଯାଇକି ଆମ ଗ୍ରାମର ସମସ୍ତ ଗ୍ରାମର ଲୋକମାନେ ଯାଇ ତାକୁ ପଚାରିବାରୁ ସେ କହୁଛି ମୁଁ ମୋତେ RI ଲିଜ୍ ଦେଇଛନ୍ତି 90 ବର୍ଷ ପାଇଁ। ଯେଉଁ ସ୍ଥାନରୁ ମାଟି ଆଉ ବାଲି ଖୋଳାଯାଉଛି ତାହା ସମ୍ପୂର୍ଣ୍ଣ ଭାବରେ ବେଆଇନ। ଏହି ବେଆଇନ ଖନନକୁ ପଞ୍ଚାୟତବାସୀ ବାରମ୍ବାର ବିରୋଧ କରିଆସୁଥିଲେ ସୁଦ୍ଧା ପ୍ରଶାସନ କିନ୍ତୁ ଚୁପ୍। ଏହି ପ୍ରତିବାଦରେ ଗ୍ରାମବାସୀ ଜଙ୍କଟି ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟରେ ତାଲା ପକାଇଥିଲେ ସୁଦ୍ଧା କାର୍ଯ୍ୟାନୁଷ୍ଠାନ ଶୂନ। ସେବେ ରାଜସ୍ୱ ନିରୀକ୍ଷକ ନାମକୁ ମାତ୍ର ସମ୍ପୃକ୍ତ ଲୋକଙ୍କ ବିରୋଧରେ 10,000 ଟଙ୍କାର ଜରିମାନା କରିଥିବା କହିଛନ୍ତି। ପଙ୍ଖାନୁପଙ୍ଖଭାବେ ତଦନ୍ତ କରାଗଲେ ଜଣାପଡ଼ିବ। ଆମେ ଯେତେବେଳେ ଡିଓଜି RI ନାହାନ୍ତି, ଆମେ ଯେତେବେଳେ ତାଙ୍କର ଯିଏ ଡିଓଜି ଅଛନ୍ତି ସବୁ ତଳୀୟ କର୍ମଚାରୀ, ଆମେ ଯେତେବେଳେ ତାଙ୍କୁ ମାଗିଲୁ ସେ ରସିଦିଆ ଦିଅନ୍ତୁ ନା, ସେ ରସିଦ ହେଉଛି ତହସିଲଦାର ନେଇଯାଇଛନ୍ତି, ଆମ ପାଖରେ ତାର କିଛି କୌଣସି କପି ନାହିଁ। ଆମକୁ ଉଚିତ ନ୍ୟାୟ ଦରକାର, ଯେ ଆମ ଜମିକି ସେ ଅନାଜପ୍ତି ପାଗରେ ସେ କେମିତି ତାକୁ ଗଞ୍ଜି ବିକ୍ରି କଲେ। ତାକୁ 10,700 ଫାଇନ୍ କରି ଲିଜ୍ ଦିଆହେଇଛି। ଆମର ଗାଁର ନଈ, ଗାଁର ନଈଟାକୁ ତହସିଲଦାର କେମିତି ଲିଜ୍ ଦେଇଦେଲେ କିମ୍ବା RI କେମିତି ଲିଜ୍ ଦେଇଦେଲେ ସେ କଥା ତ ଆମେ ଜାଣିନୁ। ତେଣୁକରି ଏସବୁ ଯେଉଁ ଜିନିଷର ପ୍ରମାଣ ପାଇବା ପାଇଁ ଆମେ RI ଅଫିସରେ ତାଙ୍କୁ ମାଗିଥିଲୁ, ରିସିପ୍ଟ ଦେଖାନ୍ତୁ ଯଦି ଏମିତି କିଛି ଦେଇଛନ୍ତି, ସେ ଆର କୌଣସି ଫାଇନାଲ ଇଏକୁ ନେଇନାହାନ୍ତି। ନା ଲିଜ୍ ଦିଆ ହେଇନି, ସେଇଟା ମାଟି ସେ ଉଠାଉଥିଲା ତାକୁ ତାନା ଫାଇନ୍ କରାହେଇଛି 10,700। ବଢି ଚାଲିଛି ମାଫିଆଙ୍କ ରାଜ, ବେଆଇନ ଜବରଦଖଲ କରୁଛନ୍ତି ଦଲାଲ। ଏଠି ପ୍ରଶ୍ନ ଉଠୁଛି, କାହା ସାହସରେ ଲୁଟ୍ ହେଉଛି ନଦୀ ସମ୍ପଦ, କିଏ ଦେଉଛି ମାଫିଆଙ୍କୁ ସାହସ, ମାଫିଆଙ୍କ ବିରୋଧରେ କ'ଣ ପାଇଁ କାର୍ଯ୍ୟାନୁଷ୍ଠାନ ନେଉନାହିଁ ପ୍ରଶାସନ। ଜଗତସିଂହପୁରରୁ କ୍ୟାମେରା ପର୍ସନ ସନ୍ତୋଷ ମଲ୍ଲିକଙ୍କ ସହ ତାପସ ଦାସ, ଅର୍ଗସ ନ୍ୟୁଜ।